ପରେ ପୁଣି ଥରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ପଞ୍ଚରାର ଏକ ନିଆରା ପରମ୍ପରାର ଯାତ୍ରା ହେଉଛି ଚୂଡ଼ାଖାଇ ଯାତ୍ରା। ଢୋଲ ମୌରୀର ତାଳେ ତାଳେ ଗ୍ରାମବାସୀ ମା ମହେଶ୍ୱରଙ୍କ ପାଖରେ ନୂଆ ଧାନର ଚୂଡ଼ା ମାଙ୍କୁ ଭୋଗ ଲାଗି କରିଥାନ୍ତି। ତେବେ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ଏହି ହେଉଛି ବୌଦ୍ଧ ଜିଲ୍ଲାର 5ଟି ମୌଜାକୁ ନେଇ ଗଠିତ ହୋଇଥିବା ପଞ୍ଚରା ଗାଁ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ପୂର୍ଣ୍ଣମୀ ତିଥିରେ ପାଳିତ ହୋଇଥାଏ ଚୂଡ଼ାଖାଇ ଯାତ୍ରା ତଥା ମା ମହେଶ୍ୱରୀଙ୍କ ଯାତ୍ରା। ଋଷିବନ୍ଧରେ ଥିବା ମା ମହେଶ୍ୱରୀଙ୍କ ପୀଠରେ ବିଶେଷ ଭାବେ ମହିଳାମାନେ ନୂଆ ଧାନର ଚୂଡ଼ାକୁ ମାଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। ପରେ ଦେହୁରୀ ପୂଜା କଲା ପରେ ମା ମହେଶ୍ୱରୀଙ୍କ ଛତ୍ର ଧାରଣ କରି ଷଣ୍ଢପାଲି, ଜାମୁପାଲି, ମନୁପାଲି, ଖଲିଆପାଲି ଏବଂ ଶେଷରେ ତାଳପଦରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରାକୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ମାର୍ଗଶିର 4 ପାଳିରେ ଆମର ଏଇଟା ପୂଜା ହେବା ଏବଂ 3 ପାଳି ଏମିତି ପୂଜା ହେବା। ଲାଷ୍ଟ ପାଳି 4 ପାଳି ଆମ ପଞ୍ଚରା ଇଲାକେ ଏଇଟା ମୁଁ ବସ୍ତି ବସ୍ତି ଗାଁକେ ଗାଁ ଯାଇକି ବଳି ପୂଜା ଖାଇକି ଆସିବି। ଆଚ୍ଛା, ଡଙ୍ଗରକେ ଯିବି, ଡଙ୍ଗର ବି 7 ପୂଜା ଖାଇକି ଫେନ୍ ଜମଟାଙ୍ଗି ଫେରିବି, ଏନ୍ତା ଋଷିବନ୍ଧକେ ଫେରିବି। ଆମର ମୌଳିକମାନେ ସବୁ ଆସିକି ବସିବେ କି ରଜାମାନେ ଆମର ବସିବେ ସବୁ। ସେ କଳସ ଦେଖୁ ସବୁ ପଞ୍ଚରା ହେଇଗଲା ପାଞ୍ଜି ବୋଲି ସେଟା ଆମେ କହିଛୁ। ମାର୍ଗଶିର ମାସର ଚତୁର୍ଥ ଗୁରୁବାର ସେଦିନଠୁ ଆମର ମା ମାହେଶ୍ୱରୀ ଏବଂ କମସେରଙ୍କର ଏଇଟା ହେଉଛି ଆରାଧ୍ୟ ପୀଠ। ବିଶେଷ କିନା ଆମର ଅଞ୍ଚଳବାସୀ ଏ ପଞ୍ଚରା ଅଞ୍ଚଳର ମା ଆରାଧ୍ୟ ଦେବତା, ତାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ମାଙ୍କର ଆଶୀର୍ବାଦରେ ଏହି ଅଞ୍ଚଳର ବହୁତ ଉନ୍ନତି ହେବାର ଆଶା ରଖାଏ। ଏହି ଯାତ୍ରାରେ ପ୍ରାକୃତିକ ପରିବେଶ ସହ ଭୀମଫାଟ, ଭୀମପାଦ, ବାଘ ଗୁମ୍ଫା ଭଳି ଅନେକ ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ମା ମହେଶ୍ୱରୀଙ୍କର ପାରମ୍ପରିକ ରୀତିରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ା ଭୋଗ ଡଙ୍ଗର ପୀଠକୁ ଯାଉଥିବା ବେଳେ ଢୋଲ, ମୃଦଙ୍ଗ ଓ ନିଶାଣର ତାଳେ ତାଳେ ଅଶ୍ଳୀଳ ଭାଷା କହି ଝୁମି ଉଠନ୍ତି ଲୋକମାନେ। ତେବେ ଅଶ୍ଳୀଳ ଭାଷା ନ ଭୁଲିଲେ ପଞ୍ଚରାବାସୀଙ୍କ ପାଇଁ ଅମଙ୍ଗଳ ହେବ ବୋଲି ବିଶ୍ୱାସ ରହିଛି। 40-50 ବର୍ଷ ହେଲା ମୁଇଁ ବର୍ତ୍ତମାନ ଆସିକିରି ଦେଖୁଛେ ଯେ ମୋ ଛୁଆରୁ ବି ଦେଖି ଆସୁଛନ୍ତି। ଯାହା କିଛି କିମ୍ବଦନ୍ତୀ ମାହେଶ୍ୱରୀଙ୍କର ଗୋଟେ ବଡ଼ ପର୍ବଟେ ଅଛି ବର୍ତ୍ତମାନ ମାର୍ଗଶିର ମାସରେ, ଆଉ ପ୍ରତିବର୍ଷ ଏ ପ୍ରକାର ପଞ୍ଚାର ଯାତ୍ରା ସେଟା ହୁଏ। ଆଉ ବହୁତ ରାଜ୍ୟ ଆମର ବର୍ତ୍ତମାନ ପରମ୍ପରା ମାଙ୍କର ଗୋଟେ ପୂଜା ଚାଲିଯାଇଛି ପଞ୍ଚାୟତରେ ଆମର। ଆମର ଏଇ ଚୋରାଖାଇଟା ବାପଜା 53 ବର୍ଷରୁ ଚାଲି ଆସିଛି। ଏଇଟା ପ୍ରାୟ 1800 ମସିହାରୁ ଆଉ ହେଇଛି ବୋଲି ସମୟ କହିସନ୍। ତ ସିପାହୀ ବିଦ୍ରୋହ ଯେତେବେଳେ ହେଉଥିଲା ସେ ସମୟରେ କାମଟା ହେଇଥିଲା। ମାହେଶ୍ୱରୀଙ୍କର ପୂଜା ପୀଠ ସବୁ କରାହେଇଥିଲା। ଏ ଯେନ୍ ଆଦିବାସୀ ଶୈଳୀରେ ଏଇଟା ହେଉଛି, ସେମାନେ ଯେହେତୁ ମାଆଙ୍କୁ ଯେଉଁ ସମୟରେ ପାଇଥିଲେ ସେ ସମୟରେ ଚୂଡ଼ା ଦ୍ୱାରା ଭୋଗ ହେଇଥିଲା ବୋଲିକିରି ଏ ଚୂଡ଼ା ଖାଇରେ ବି ନାମକରଣ ହେଇଛି। ଆର୍ ବିଶେଷ କରି ମାଆଙ୍କର ଏନ୍ତା ଗୋଟେ ଆଶୀର୍ବାଦ, ଯିଏ ଯେତେବେଳେ ବିପଦ ସମୟରେ ଡାକି ଦେଇଛନ୍ ସେ ସମୟରେ ମା ଓ କରସନ୍। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ନିଆରା ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ପଞ୍ଚରାବାସୀ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।